ମା ଏ ମା ମା କଣ କିରେ? ଏ ନେ ପଇସା ନେ ଆଜି ସାହୁର କାମ ସରୁ ସରୁ ବେଳ ଉଛୁର ହେଲାଣି ନେଲୁ ପଇସା ନେ ମା ମତେ ବହୁତ ଜୋର ଭୋକ ହେଲାଣି କଣ ଗୋଟେ ଦେଲୁ ଖାଇଦେବି ଆଗ ଏତିକି ଏତିକି ତ ବୋପାର ଔଷଧ ଖର୍ଚ୍ଚ କରିନିଅଣ୍ଟ ଆଉ ତ କୁନି ଭାଇ ଖାଇବେ କଣ ମୁଁ ଖାଇବି କଣ ତୁ ଖାଇବୁ କଣ? ହଁ ଯେ ହେଲେ ମା ତୁ କହିଲୁ ଆମର ଏଇ ଆଦିବାସୀ ଅଞ୍ଚଳରେ କୋଉଠୁ କେତେ କାମ ଆସିବ ଯେ ମୁଁ କରିବି। ଦେଖେ ପଙ୍କ ତୁ ହଉଛୁ ଘରର ବଡ ପୁଅ ଏବେ ସବୁ ଦାୟିତ୍ୱ ତୋ ଉପରେ। ତୋ ବୋପା ପଙ୍ଗୁ ହେଇନି ଯେ ନା ସିଏ ମରୁଛି ନା ଆମକୁ ଶାନ୍ତିରେ ରଖିବାକୁ ଦଉଛି। ମା ତୁ ବାପାଙ୍କୁ ସଦାବେଳେ ଏମିତି କଣ କହୁଛୁ? ଆଉ କଣ ତୋ ବୋପାକୁ ମୁଣ୍ଡରେ ମୁଣ୍ଡେଇକି ଗାଁ ସାରା ବୁଲେଇବି? ମା ଏ ମା ମାଲୋ କଣ ହେଲା କିଲୋ ମୋ ଧନର ତୁ ପୁରା ଖେଳିବାକୁ ଯାଇଥିଲୁ ଏତେ ଶୀଘ୍ର କଣ ପଳେଇ ଆସିଲୁ? ମା ମତେ ଟିକେ ଭୋକ ଲାଗିଲା ତ ସେଇଥିପାଇଁ ମୁଁ ମୋ ସାଙ୍ଗମାନଙ୍କୁ କହିକି ଆସିଛି। ଇଲୋ ମାଲୋ ମୋ ଧନକୁ ଭୋକ ହେଲାଣି ଆଇଲୁ ଆଇଲୁ ମୁଁ ଖୁଆଇଦେବି। ତୁ ଆଉ କିଆଁ ଠିଆ ହେଇକି ରହିଲୁ ତୁ ଯା ଆଉ ଓଳିଏ କାମ କରିକି ଆସିଲେ ସନ୍ଧ୍ୟାରେ ଆସିଲେ ତୁ ଖାଇବାକୁ ତତେ ଦେବି। ଆଇଲୁ ଆଇଲୁ ମୋ ଧନକୁ ଖାଇବାକୁ ଦେବି। କଳା ପଡିଗଲାଣି ଲୋ ମୋ ଧନ।